नमस्कार, ओडिया विद्यालय रे आपनकु स्वागत। आसन जानिबा जे शुक्रवार सकाळ रे समस्त न्यूज हेडलाइंस। राज्य रे 9 बृहत प्रकल्प को HLCA रे मंजूरी। निवेश हेबो 1.53 लाख कोटी टंका। सृष्टि हेबो 27,000 चाकरी ओडिशा। थाना रु फेरिला परे एभली तथ्य रखिले हुमान सागर। हसी हसी कहिले सबो मिछ, लव यू ऑल। ଭୁବନେଶ୍ୱରରେ ଅନୁଷ୍ଠିତ ହେବ ରୋଜଗାର ମେଳା। ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତିପତ୍ର ବାଣ୍ଟିବେ ଧର୍ମେନ୍ଦ୍ର ପ୍ରଧାନ। ଭାରତ ଯୋଡ଼ ଯାତ୍ରାରେ ଯୋଗଦେବେ ଫାରୁକ୍ ଅବଦୁଲ୍ଲା, ଜାମ୍ମୁ କାଶ୍ମୀର। RSS ବିଚାରଧାରାର ସମାଲୋଚକ ଥିଲେ ନେତାଜୀ, ସେ ସବୁ ଧର୍ମକୁ ସମାନ ଆଖିରେ ଦେଖୁଥିଲେ, ସୁଭାଷଙ୍କ କନ୍ୟା। ଗୁଜରାଟ ଦଙ୍ଗା ଉପରେ ପ୍ରସ୍ତୁତ BBC ଡକ୍ୟୁମେଣ୍ଟାରୀ ପ୍ରପାଗେଣ୍ଡା ଏବଂ ଏକ ଉପନିବେଶ ମାନସିକତା ଦ୍ୱାରା ପ୍ରସ୍ତୁତ, କହିଲା କେନ୍ଦ୍ର ସରକାର। ବିମାନରେ ମହିଳା ଯାତ୍ରୀଙ୍କ ଉପରେ ପରିସର ମାମଲା। ଶଙ୍କର ମିଶ୍ରଙ୍କୁ ଆଉ 4 ମାସ ବ୍ୟାନ୍ କଲା ଏୟାର ଇଣ୍ଡିଆ। ବିହାରରେ ପହଞ୍ଚିଲା ବିଶ୍ୱର ସର୍ବବୃହତ ଶୌଖିନ ନୌଜାହାଜ MV ଗଙ୍ଗା ବିଳାସ। ଲୋକପ୍ରିୟ ଅସମୀୟ କବି ନୀଳମଣି ଫୁକନଙ୍କ ପରଲୋକ। ଶୋଷଣ କ୍ୟାମେରା ସାମ୍ନାରେ ହୋଇନଥାଏ, ନ୍ୟାୟ ମିଳିବା ପର୍ଯ୍ୟନ୍ତ ବସିବୁ ଧାରଣାରେ ଫୋଗଟ। ସମସ୍ତ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ରଦ୍ଦ ହୋଇଯିବ, କେନ୍ଦ୍ର ସରକାର ଜାରି କଲେ ନୋଟିଫିକେସନ। PNB ICICI HDFC ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ବଡ଼ ଖବର, ଏଣିକି ମେଣ୍ଟେନ୍ କରିବାକୁ ପଡ଼ିବ ନାହିଁ ସର୍ବନିମ୍ନ ବାଲାନ୍ସ। ଆଗକୁ ବଜେଟ୍, ଡାଲି ମୂଲ୍ୟ ବୃଦ୍ଧିକୁ ଚିନ୍ତାରେ ସରକାର। ରିଲାଏନ୍ସ ଜୁଏଲ୍ସ ଆଣିଲା ଭାରତର ସବୁଠାରୁ ବିଶ୍ୱସନୀୟ ଜୁଏଲେରୀ ବ୍ରାଣ୍ଡ, ଗ୍ରାହକଙ୍କ ପାଇଁ ରହିଛି ଆକର୍ଷଣୀୟ ଅଫର। ଜନସଂଖ୍ୟାରେ ଚୀନକୁ ଟପିଗଲା ଭାରତ, ରିପୋର୍ଟ। ଭାରତରେ ଗୁଇନ୍ଦା ଏଜେନ୍ସିରେ ନିଯୁକ୍ତି ସୁଯୋଗ, 10ମ ପାସ୍ କରିଥିଲେ କରିପାରିବେ ଆବେଦନ। ଟ୍ୱିଟର ବ୍ଲୁ ପାଇଁ ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ମାସିକ $11 ଦେବାକୁ ପଡ଼ିବ, ବାର୍ଷିକ ପ୍ଲାନ୍ ଘୋଷଣା କଲା କମ୍ପାନୀ। ରାଧିକା ମର୍ଚାଣ୍ଟିଙ୍କ ସହ ନିର୍ବନ୍ଧ କଲେ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ। କଳିଙ୍ଗରେ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ପରାସ୍ତ କଲା ମାଲେସିଆ। ହକି ବିଶ୍ୱକପ୍ରେ ଭାରତର ଦ୍ୱିତୀୟ ବିଜୟ, ୱେଲ୍ସକୁ 4-2 ହରାଇଲା ଟିମ୍ ଇଣ୍ଡିଆ।